ଆଜିର ଆମ ଦିନଟି ଆରମ୍ଭ ହେଲା ଦିନ ନାଇଁ ଏଇଟା ରାତି ଆରମ୍ଭ ହେଲା ଚିକେନ କଷାରୁ। ସମସ୍ତଙ୍କର ଇଚ୍ଛା ଥିଲା କି ଆଜି ଚିକେନ କଷାକୁ ଟିକେ ରୁଟିଟା ହବ ଏଇ ଯେଉଁ ଶୀତ ପାଗରେ। ସମସ୍ତେ କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ ଯାଇକି ଚିକେନ ନେଇ ଆସୁଛି, ତମେ ବନେଇଦବ ଖାଇଦବା। ନାଇଁ, ସେମାନଙ୍କର ତ ଗୋଟେ ଅଲଗା ହିଁ ଡିମାଣ୍ଡ ଥିଲା କି ଚିକେନ କଷାଟା ତୁ ହିଁ କର, ମାନେ ମୁଁ କହିଲି ହଉ ଠିକ୍ ଅଛି, ଯଦି ମୁଁ କରିବି, କରିବାଟା ଏମିତି କେତେ କଷ୍ଟ କି, ତମମାନେ ମସଲା ରେଡ଼ି କରିଦିଅ, ପିଆଜ ଘରିକା କଟାକଟି କରିଦିଅ, ମୁଁ ଆଉ ସବୁ କରିଦେବି। ତ ମୋ କଥା ମାନିକି ସେମାନେ ସବୁ ସେଗୁଡ଼ା ରେଡ଼ି କରିଦେଇଥିଲେ। ତ ମୁଁ ଏଠି ତେଲରେ ଟିକେ ପିଆଜ ପକେଇଦେଲି, ସେଟା ନାଲି ହବା ପରେ, ମାନେ ପିଆଜଟା ଟିକେ ନାଲି ଦେଖା ହେଇସାରିଲା ପରେ ତା ଦେହରେ ମସଲା ଦେଇଦେଲି। ତାପରେ ମସଲା ଦେଇ ସାରିଲା ପରେ ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଲୁଣ ସବୁ ପକେଇଦେଲି। ଆଉ ତମମାନଙ୍କ ଘରେ ଆଉ ସବୁ ଯଦି ମସଲା ଥିବ ତମମାନେ ଚାହିଁଲେ ପକେଇ ପାରିବ। ମୁଁ ଏଠି ଟିକେ କଞ୍ଚା ଲଙ୍କା କାଟିକି ପକେଇଦେଲି, ଯେଉଁଟାକି ଟେଷ୍ଟ ଲାଗେ। ଆମକୁ ଟିକେ ରାଗ ରାଗ ପସନ୍ଦ, ତ ଆମେ ଟିକେ କଞ୍ଚା ଲଙ୍କା ବି ପକେଇ ପାରିବା, ତମମାନଙ୍କ ଇଚ୍ଛା ହେଲେ ପକେଇବ, ନହେଲେ ନାହିଁ। ଆଉ ଏଠି ଟମାଟୋଟା ବି ଅପସନାଲ୍, ତମମାନେ ଚାହିଁଲେ ପକେଇବ, ନହେଲେ ନାହିଁ। ତାପରେ ମସଲା ଟିକେ ହେଇସାରିଲା ପରେ ଏଠି ଆମେ ଚିକେନଟାକୁ ପକେଇଦେଲେ। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟ ରହିଲା ଏଠି ଆଳୁ, ଯେଉଁଟାକି ଟେଷ୍ଟଟା ଏତେ ବଢ଼େଇ ଦିଏ। କଞ୍ଚା ଆଳୁ, ଭଜା ନୁହେଁ, ଭଜା ଆଳୁ ତ ସମସ୍ତେ ହିଁ ପକାନ୍ତି, କଞ୍ଚା ଆଳୁ କେବେ ପକେଇକି ଖାଅ, ସେଟା ମସ୍ତ ଲାଗେ। ତାପରେ କଷି ସାରିଲା ପରେ ତା ଦେହରେ ପାଣି ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମର ଏଠି ଗରମା ଗରମ ରୁଟି ମଧ୍ୟ ରେଡ଼ି ହେଇସାରିଲାଣି, ଚିକେନଟି ବି ହେଇସାରିଲାଣି। ତା ଉପରେ ଖାଲି ଟିକେ ଧଣିଆ ପତ୍ର ପକାଇ ଦେଇକି ଟିକେ ସୁନ୍ଦର କରିଦେଲୁ, ସଇଲା। ତାପରେ ଆମର ଏଇଠି ଆଜିର ଖାଇବା ବ୍ଲଗ୍ଟା ଏଇଠୁ ଆମେ ଏଣ୍ଡ କରୁଛୁ। ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।